କିଛି ପ୍ରେମ ପାଗଳ ସଜେଇ ଦିଏ, ଆଉ କିଛି ପ୍ରେମ ସବୁଦିନ ପାଇଁ ମରିଯିବାକୁ ପ୍ରୋତ୍ସାହନ ଦିଏ। ଉଦାସ ତା ନାଁ ହଉଛି ସନ୍ଧ୍ୟା। ଏହି ମଧୁଦାସପୁର ହେଉଛି ସନ୍ଧ୍ୟାର ମାମୁଁ ଘର। ସିଏ ମନ୍ଦିରକୁ ଆସିଲା ବେଳେ ଦେଖିଲା ଏହି ପାଗଳକୁ, ଯେ ସେ ସବୁବେଳେ ଚୁପଚାପ ବସିଛି, କାହାକୁ କିଛି କହୁନି। ପୁଣି ଭିତରକୁ ଗଲା, ପୂଜା କଲା, ଆସିଲା। ଏଇଭଳି ଗୋଟେ ସପ୍ତାହ ପରେ ପଚାରିଲା ଦିନେ ନନାକୁ କୌତୂହଳବଶତଃ, ନନା, ଏ ପାଗଳର କଣ ଘର ଦ୍ୱାର ନାହିଁ? ଇଏ ଏଇଠି ସବୁବେଳେ ପଡିକି ରହିଛି। କହିଲେ, ହଁ ରେ ମା, ଇଏ ସବୁବେଳେ ଏଇଠି ରହୁଛି। ତା ପରଦିନ ସେ ପୁଣି ମନ୍ଦିର ଆସିଲା ବେଳେ ଦେଖିଲା କିଛି ଛୁଆ ତାକୁ ତଡୁଛନ୍ତି, ଆଉ ଗୋଡଉଛନ୍ତି, ଟେକା ମାରୁଛନ୍ତି, କିଏ ପାଣି ଛାଟୁଛି। ଏହା ଦେଖି ତା ମନରେ ଗୋଟେ ଦୟା ଭାବ ସୃଷ୍ଟି ହେଲା। ସେ ଆସିକି ନନାକୁ ପଚାରିଲା, ପୂଜାରୀ ନନାକୁ ପଚାର, ନନା, ଏ ପାଗଳ କଣ? ଏହା ପୂର୍ବରୁ ତା ଛୁଆ ବେଳୁ ପାଗଳ ଥିଲା ନା ତା ପିଲାବେଳେ ପାଗଳ ହେଇଗଲା? ନନା କହିଲେ, ହଁ ରେ ମା, ତା ପିଲାବେଳେ ସେ ବହୁତ ଭଲ ପାଠ ପଢୁଥିଲା। ତା ଛୁଆ ବେଳେ ସେ ଆମ ଗାଁର ପ୍ରଥମ ଗ୍ରାଜୁଏଟ ପିଲା ଥିଲା। ସନ୍ଧ୍ୟା ପଚାରିଲ, ନନା, ତାହେଲେ କେମିତି ସେ ପାଗଳ ହେଇଗଲା? ନନା କହିଲେ, ମା, 3 ବର୍ଷ ତଳର କଥା। ତା ନାଁ ପାଗଳ ନୁହଁ, ତା ନାଁ ହଉଛି ଆକାଶ ବିଶ୍ୱାଳ। ସେ ଆମ ଗାଁର ପ୍ରଥମ ଗ୍ରାଜୁଏଟ ଭାବରେ ସେ ପରିଚିତ ହେଇଥିଲା। ଆମ ଏ ଗାଁ ଭିତରେ ସେ ଭଲ ପାଠ ପଢୁଥିଲା। ସେଥିପାଇଁ ସେ ବହୁତ କମ ବୟସରେ ବିଇଡି ଏକ୍ଜାମରେ ସେ ପ୍ରଥମ ସ୍ଥାନ ପାସ୍ କରି ସେ ଭୁବନେଶ୍ୱରରେ ପଢୁଥିଲା। ସେଇ ଭୁବନେଶ୍ୱରରେ ପଢିବା ଅବସ୍ଥାରେ ଆମ ଗାଁ ମୁଖିଆର ଝିଅ ବିଶ୍ୱନାଥ ଦାସ, ମୁଖିଆର ଝିଅ କାବେରୀ ଦାସ, ସେ ସେଠି ଇଞ୍ଜିନିୟରିଂ କରୁଥିଲା। ସେ ଇଞ୍ଜିନିୟରିଂ କରିବା ସମୟରେ ସେ ଆକାଶକୁ ଦେଖିଥିଲା। ଆକାଶ ଦେଖିବା ପାଇଁ ବହୁତ ସୁନ୍ଦର ହେଇଥିଲେ ମଧ୍ୟ ସିଏ କେବେ ବି କୋଉ ଝିଅକୁ ଅନାଏ ନାହିଁ। ନିଜ କାମ ଆଉ ପଢାରେ ସବୁବେଳେ ନିଜ ମନ ବ୍ୟକ୍ତ କରିଥାଏ। ତାକୁ ସବୁବେଳେ କାବେରୀ ଅନାଏ ଆଉ ସବୁବେଳେ ହସେ। ସିଏ ଯେଉଁଠି ବିଇଡି କରୁଥିଲା ତା ସାମ୍ନା ପ୍ରାଇଭେଟ କଲେଜରେ ବିଶ୍ୱନାଥ ଝିଅ କାବେରୀ ସେ ସେଇଠି ପଢୁଥିଲା। ଦିନକର କଥା, କାବେରୀ ତାକୁ ପ୍ରପୋଜ କଲା। ଆକାଶ ମନା କରିବା ସତ୍ତ୍ୱେ ସିଏ ଆକାଶକୁ କହିଲା, ତମେ ଯଦି ମତେ ଭଲ ନ ପାଇବ ମୁଁ ବିଷ ଖାଇ ମରିଯିବି। ଆକାଶ ଦୟା ପରବଶ ହେଇ ତାକୁ ଭଲ ପାଇଲା। ଏଇ ଭଲ ପାଇବା 2 ବର୍ଷ ଭିତରେ ଚାଲିଲା। କିନ୍ତୁ ଏହି 2 ବର୍ଷ ଭିତରେ ଆକାଶ ତା ପଢା ଭୁଲି ଯାଇଥାଏ, ଆଉ ନିଜ ଜୀବନ ଉପରୁ ଭବିଷ୍ୟତ କଣ କରିବ ଚିନ୍ତାରେ ରହିଗଲା। କାରଣ ବିଇଡି ଏକ୍ଜାମ ଶେଷ ବେଳକୁ ତାର ବ୍ୟାକ୍ ଲାଗିଗଲା, ବା କ୍ଲିୟର କରିପାରିଲାନି। ଗାଁକୁ ଆସିଲା। ଗାଁକୁ ଆସିବାରୁ ଜାଣିବାକୁ ପାଇଲା ଯେ ସେ ବିଶ୍ୱନାଥର ଝିଅ କାବେରୀ, ଯିଏକି ଆମ ଗାଁର ସରପଞ୍ଚ ଥିଲେ। କିନ୍ତୁ ଆକାଶ ତାକୁ ଭୁଲି ପାରୁନି। ଆକାଶ ସବୁବେଳେ ତାକୁ ଦେଖା କରିବାକୁ ଚାହେଁ, ଦେଖା କରେ ମଧ୍ୟ। ଗାଁ ସାରା ସବୁଆଡେ ପ୍ରଚାର ହେଇଗଲା, ଆକାଶ ଭଲ ପାଉଛି କାବେରୀକୁ। ସେହି କଥା ଶୁଣି କାବେରୀ କହିଲା, ମୁଁ ତତେ ଘୃଣା କରୁଛି। ତୁ ଆମ ଭଲ ପାଇବା ସମସ୍ତଙ୍କୁ କହିଥିଲୁ, ସେଥିପାଇଁ ମୁଁ ତତେ ଘୃଣା କରୁଛି। ତୋ ମୁହଁ ମତେ କେବେ ଦେଖେଇବୁ ନାହିଁ। ଏହି କଥା ଶୁଣି ଆକାଶ ମନ ଭାଙ୍ଗିଗଲା। ଦିନକର କଥା, ବିଶ୍ୱନାଥ କାବେରୀକୁ ଡାକି ପଚାରିଲେ, ଗାଁ ସାରା କଣ ଯାହା କହୁଛନ୍ତି ସବୁ କଣ ସତ? ତୁ କଣ ଆକାଶକୁ ଭଲ ପାଉଛୁ? କାବେରୀ କହିଲା, ନା ବାପା, ମୁଁ ତ କେବଳ ଟାଇମ ପାସ୍ କରୁଥିଲି। ତମେ ଯୋଉଠି ଠିକ କରିବ ମୁଁ ସେଇଠି ବାହା ହେଇଯିବି। ତା କଥା ଶୁଣି ବିଶ୍ୱନାଥ ଜଣେ ଗଭର୍ଣ୍ଣମେଣ୍ଟ ଟିଚର ସହିତ କାବେରୀର ବାହାଘର ଠିକ କରିଦେଲେ, ଆଉ ବାହାଘର ହେଇଗଲା ମଧ୍ୟ। କାବେରୀ କଥା ଭାବି ଭାବି ଆକାଶ ବିଚରା ପାଗଳ ହେଇଗଲା। ଏହା କଣ ପ୍ରେମ? ଗୋଟିଏ ଝିଅ ପାଇଁ ଗୋଟେ ପୁଅ ନିଜର ସ୍ୱପ୍ନ, ନିଜର ପରିଶ୍ରମ, ନିଜର ଭବିଷ୍ୟତ ଭୁଲିକି ତାକୁ ଭଲ ପାଇବ, କିନ୍ତୁ ଶେଷରେ ତାକୁ ମିଳିଲା କଣ? ଧୋକା। ଏ ଦୁନିଆରେ ଆମେ ଯାହାକୁ ଅନ୍ଧ ଭଳିଆ ଭଲ ପାଆନ୍ତି, ସେ ଶେଷରେ ହିଁ ଆମକୁ ଧୋକା ଦେଇଥାଏ।